Hi friends, welcome to my channel. ଆଜିର ଟ୍ରାଭେଲ୍ ବ୍ଲଗ୍ରେ ଆମେ ଆସି ପହଞ୍ଚି ଯାଇଛୁ କଟକର ପ୍ରସିଦ୍ଧ ଡମଡମଣି ପୀଠ। ଆଣ୍ଡ ଆସନ୍ତୁ ଜାଣିବା ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ୍ ଏହି ବ୍ୟୁଟିଫୁଲ୍ ଜାଗା ବିଷୟରେ। Let's go. ତ ଯେଉଁ ଏଇଟା ହେଉଛି ସେଇ ଜାଗା ଯେଉଁଠି ନେଚର୍ ମିଟ୍ସ ସ୍ପିରିଚୁଆଲିଟି। ତ ଏହି ଜାଗାରେ ହେଉଛି ମା ଡମଡମଣିଙ୍କ ଏକ ଶକ୍ତିପୀଠ, ଯେଉଁଠିକି ଗୋଟେ ରିଜର୍ଭର ବି ଅଛି ଆଉ ଏହା ଏକ famous tourist and picnic place. ଆପଣ ଭୋଜି ଭାତ ମସ୍ତି ସବୁ କରିପାରିବେ ଆଉ ଆପଣଙ୍କୁ ପିସ୍ ଅଫ୍ ମାଇଣ୍ଡ ବି ମିଳିବ, ଯେଉଁଠିକି ସ୍ପିରିଚୁଆଲିଟି ମାନେ ଆଧ୍ୟାତ୍ମିକତା ଏବଂ ପ୍ରକୃତି ଦୁଇଟା ଯାକ ମିଶିଛି। ଆଉ ବାଟରେ ଗଲାବେଳେ ବି ଆପଣ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିକି ଯାଇପାରିବେ। ଆଉ ଡମଡମଣି ପୀଠ ହେଉଛି ଗୋଟେ ପ୍ରସିଦ୍ଧ ଧାର୍ମିକ ସ୍ଥାନ, ଯାହାକି କଟକ ଜିଲ୍ଲାର ଚୌଦ୍ୱାର ଚାରବାଟି ଏରିଆରେ ଅଛି। ବହୁତ ଲୋକମାନେ ଆଉ ଟୁରିଷ୍ଟ ମାନେ ଏହି ପୀଠକୁ ଆସନ୍ତି, ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆସନ୍ତି, ପୂଜା ପାଠ କରିବା ପାଇଁ ଆସନ୍ତି। ଆଉ ଏଇଠି ଦେଖନ୍ତୁ, ରାଜବାଟୀ ପଡ଼ିବ ବାଟରେ ଗଲାବେଳେ, ଯେଉଁଠିକି ରାଜାମାନେ ଆଗ ଶିକାର କରିବା ପାଇଁ ରହୁଥିଲେ। ଆ ଭିତରକୁ ଗଲେ ଆପଣଙ୍କ ରାଣୀଙ୍କ ମହଲ ବି ମିଳିବ। ଏବେ ଅବଶ୍ୟ ପୁରୁଣା ଇଏ ନାହିଁ, କିନ୍ତୁ ଆପଣ ଦେଖିକି ଯିବେ, ଦେଖିପାରିବେ। ଏଠି ଡାଲିଯୋଡ଼ା ଜଙ୍ଗଲ ବି ପଡ଼ିବ, ଯେଉଁ ଜଙ୍ଗଲ କି ଏବେ ଆପଣ ଦେଖ ଏ ଏ ଟାଇମ୍ରେ ବି ଆପଣଙ୍କୁ ଏମିତି ଜଙ୍ଗଲ ମିଳୁଛି। ପୁରୁଣା ଇଏରେ ଭାବନ୍ତୁ କେଉଁଠି କେତେ ଜଙ୍ଗଲ ଥିବ, ଯେଉଁଟାକି ଆଗ କାଳରେ ଲୋକାଲ୍ ଲୋକମାନେ ଯାହା କୁହନ୍ତି, ମହାଭାରତ ସମୟରେ ପାଣ୍ଡବମାନେ ଅଜ୍ଞାତବାସ ପାଇଁ ବି ଏ ଜାଗାକୁ ଆସିଥିଲେ ଆଉ ଯେଉଁଟାକି ବିଲିଭ୍ କରାଯାଏ। ଆଉ ଏଇଟା ହେଉଛି ଗୋଟେ ଯେଉଁଠିକି ଧାର୍ମିକ ଭାବନା ବି ଆସିବ ଆଉ ଆପଣଙ୍କୁ ଆଧ୍ୟାତ୍ମିକତା ଦୃଷ୍ଟିରୁ ଦୁଇଟାଙ୍କ ଇମ୍ପୋର୍ଟାନ୍ସ ଏଇଠି ଆପଣ ପାଇପାରିବେ। ବର୍ତ୍ତମାନ କଥା ହେବା, ଆମେ ପହଞ୍ଚିଗଲୁ ଆମେ ଆସିକି ଏଠି। ଦେଖନ୍ତୁ, ଏଇ ଡମଡମଣି ପୀଠରେ। ଏଇ ଡମଡମଣି ପୀଠ ହେଉଛି ମାଆଙ୍କର ଗୋଟେ ପ୍ରସିଦ୍ଧ ଜାଗା। ଆପଣଙ୍କୁ ଏଠି ଗଲା ମାନେ ଆପଣ ନିଜେ ସେଠି ଆପଣଙ୍କ ମାଇଣ୍ଡଟା ଏମିତି ଚେଞ୍ଜ ହେଇଯିବ ଯେ ଆପଣଙ୍କୁ ଏତେ ଏନ୍ଜୟ କରିବେ, ଆପଣ ଫୁଲି ଏନ୍ଜୟ କରିବେ, ଯେଉଁଟା କହିବେ 100 ଆଉଟ୍ ଅଫ୍ 100। ଆଉ ଆମେ ଏଠି ପହଞ୍ଚିକି ଟିକେ ପୂଜାପାଠ ପାଇଁକି ମନ୍ଦିର ଭୋଗ କରିଦେଲୁ। ତାପରେ ଦେଖନ୍ତୁ, ଇଏ ହେଲା ମାଆଙ୍କ ଡମଡମଣି ମାଆଙ୍କ ମନ୍ଦିର। ଛୋଟ ମନ୍ଦିରଟା, କିନ୍ତୁ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଏଇଟା ହେଲା ବନଦୁର୍ଗାଙ୍କ ମନ୍ଦିର। ଆଉ ଏଇଠି ମକର ସଂକ୍ରାନ୍ତି ଆଉ ନବରାତ୍ରି ସମୟରେ ବହୁତ ଧୁମଧାମରେ ପାଳନ କରାଯାଏ। ଏଇଠି ବହୁତ କ୍ରାଉଡ଼େଡ଼ ହେଇଯାଏ ଏଇ ଜାଗାଟା। ଆଉ ଦେଖନ୍ତୁ, ତାପରେ ଆମେ ଗଲୁ ରିଜର୍ଭର ପାଇଁ, ରିଜର୍ଭର ଦେଖିବା ପାଇଁ। ଆଉ ଏଠି ବାଟରେ ଗଲାବେଳେ ଆପଣ ଦେଖିଥିବେ କେତେ ଭୋଜି ଭାତ କରୁଛନ୍ତି। ଆଉ ଏ ଟାଇମ୍ରେ 15ଟା ବ୍ୟାଚ୍ ପାଖାପାଖି ସେଠି ଭୋଜି ହେଉଥିଲା। ଆଉ ଅକ୍ଟୋବର ଟୁ ଫେବୃଆରୀ ହେଉଛି the best time ଏଇ ଜାଗାକୁ ଆସିବା ପାଇଁ, କାରଣ ଏଠି ୱେଦର ଏତେ ପ୍ଲିଜେଣ୍ଟ ଥାଏ, ମାନେ ଏତେ ଶାନ୍ତ ଥାଏ ଆଉ ପୁରା ଆପଣଙ୍କୁ କିଛି ବି ମାନେ କିଛି ବୋରିଂ ଲାଗିବନି, ଆପଣଙ୍କୁ କଷ୍ଟ ବି ହେବନି। ଆଉ ଯେଉଁଟା ଟିକେ ଆପଣ ଆସିକି ଦେଖନ୍ତୁ, ମୁଁ ଆସିକି ଏଠି ଫଟୋ ସୁଟ୍ କରିବାରେ ଲାଗି ପଡ଼ିଲି। ଆଉ ଏତେ ଗ୍ରୀନ୍ ଗ୍ରୀନ୍ ଏରିଆ, ତା ସହିତ ପାଣି, ତା ସହିତ ପଥର ପଡ଼ିକି ଏତେ ସୁନ୍ଦର ଜାଗାଟା ହେଇଛି। ଯିଏ ଯେବେ ବି ଆପଣ ଆସିବେ, ଏଠି ଏନ୍ଜୟ କରିବେ, ନୋ ଡାଉଟ୍। ଏଠି ଆପଣଙ୍କର କିଛି ପଚାରିବାର ନାହିଁ। ଆପଣ ଆସିବେ ମାନେ ଏଠି ପିକନିକ୍ କରିକି ଆସନ୍ତୁ। ଆଉ ହଁ, ଆଉ ଗୋଟେ ଜିନିଷ ହେଲା, ଆପଣ ସବୁବେଳେ ଗୋଟେ ଗ୍ରୁପ୍ରେ ଆସିବେ, କାରଣ ଗ୍ରୁପ୍ରେ କଲେ ହିଁ ବେଶୀ ଏନ୍ଜୟ କରିପାରିବେ। ଆଉ ତାପରେ ଦେଖନ୍ତୁ, ମୋର ବଚପନା ଆରମ୍ଭ ହେଇଯାଇଥିଲା ଏଠି ଫଟୋ ସୁଟ୍ କରିବାର। ପୁଅ ଝିଅ ଆଉ ମୁଁ ମିଶିକି ଏଠି ପୁରା ମସ୍ତି କରୁଥିଲୁ। ତାପରେ ଏଠି ଆମେ ଗଲୁ। ତାପରେ ଫେରିବା ସମୟ ହେଇଯାଇଥିଲା। ବିଲକୁଲ ବି କାହାକୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ଏଇଠି ପୁରା ଫିଲିଙ୍ଗ ସ୍ୟାଡ଼୍ ସ୍ୟାଡ଼୍ ଇମୋଜି ମୁଁ ଏଠି ଦେଇନି, କିନ୍ତୁ ଲେଖିଦେଇଛି, କାରଣ ଏଇଟା ମୋ ମନର କଥା। ଏଠି ଆପଣ ଗଲା ମାନେ ଆପଣ ଦେଖିପାରିବେ, ଏଠି ଏତେ ଗ୍ରୀନ୍ ଗ୍ରୀନ୍ ଏରିଆ ଭିତରେ ଏତେ ପାଣି ପୁଅ ପବନ, ପ୍ରକୃତି ଯେମିତି ପୁରା ତା'ର ସୌନ୍ଦର୍ଯ୍ୟକୁ ଏଠି ପୁରା ଲୋଟେଇ ଦେଇଛି। ଏଇଠି ଆପଣଙ୍କୁ ଆପଣ ଗଲା ମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ଜାଗାଟା। ଗାଡ଼ି ବି ଆପଣ ଏ ଯାଏଁ ନେଇକି ଆସିପାରିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଚାଲିବାକୁ ପଡ଼ିବନି। ଆମେ ଗାଡ଼ିଟା ସେଠି ରଖିଦେଇକି ଆସିଥିଲୁ। ଆଉ ନଟଙ୍କି ଆରମ୍ଭ ହେଇଗଲା ମୋ ପୁଅର। ହାତ ହଲେଇକି ଚାଲୁଛି, ଖାଲି କହୁଛି ମୁଁ ଦୁଷ୍ଟ ହେବି। ତ ଆମେ ବୁଲି ବୁଲିକି ଥକି ଯାଇଥିଲୁ। ତାପରେ ଆସିଲୁ, ଟିକେ ଦହିବରା ଖାଇଦେଲୁ। ଆଉ ଆମ ଘର ଯେହେତୁ ପାଖରେ ଥିଲା, ଆମେ ଓନ୍ଲି ଚାରି ପାଞ୍ଚ ଜଣ ଯାଇଥିଲୁ, ସେଥିପାଇଁ ଆମେ ଭୋଜି କରିନଥିଲୁ। କିନ୍ତୁ ଆପଣ ଚାହିଁଲେ ଏଠି ଭୋଜି କରିପାରିବେ। ଆମେ ଆଗରୁ ବି ଏଠି ଦୁଇଥର ଭୋଜି କରିଛୁ। ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ। ଯୁଆଡ଼େ ଦେଖିବେ, ଆପଣଙ୍କୁ ଖାଲି ପ୍ରାକୃତିକ ପ୍ରକୃତିର ସୌନ୍ଦର୍ଯ୍ୟ ହିଁ ଦିଶିବ ଏଇ ଜାଗାରେ। ଆଉ ଏତେ ସୁନ୍ଦର ଜାଗା ଏଇଟା। ଥରେ ଦହିବରା ଖାଇଦେଲୁ ଆମେ, ପେଟ ଟିକେ ଶାନ୍ତ ପଡ଼ିଗଲା। ତ ଆପଣ ବି ବୁଲିବାକୁ ଆସନ୍ତୁ ଆଉ ଜଣାନ୍ତୁ। Bye bye.